ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ଆମେ ଗୁରୁ ଦିବସର ଭାଷଣ ଜାଣିବା। ଯଦି ଜଣେ ଶିକ୍ଷକ ଗୋଟିଏ ଛାତ୍ରର ଜୀବନ ବଦଳାଇ ପାରନ୍ତି, ତେବେ ମନେ ରଖନ୍ତୁ ଜଣେ ଭଲ ଗୁରୁ ଗୋଟିଏ ପିଢ଼ିର ଭବିଷ୍ୟତ ବଦଳାଇ ପାରନ୍ତି। ମାନ୍ୟବର ମୁଖ୍ୟ ଅତିଥି, ସମ୍ମାନନୀୟ ଗୁରୁଜନ ଏବଂ ମୋର ପ୍ରିୟ ସାଙ୍ଗମାନେ, ଆଜି ମୁଁ ଗୁରୁଙ୍କ ବିଷୟରେ କହିବାକୁ ଆସିଛି। କିନ୍ତୁ ଭାଷଣ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ଆମେ ଆମ ଜୀବନରେ କେତେ ଲୋକଙ୍କୁ ଭେଟିବା? 100, 1000, ଲକ୍ଷେ? କିନ୍ତୁ ସେହି ହଜାର ହଜାର ମୁହଁ ମଧ୍ୟରୁ କେତେଜଣ ଆମ ଭବିଷ୍ୟତକୁ ଗଢ଼ିବେ? ସେହି ମଣିଷ ହେଉଛନ୍ତି ଆମର ଗୁରୁ। ଗୋଟିଏ ଛୋଟ ଶିଶୁ ପ୍ରଥମ ଦିନ ସ୍କୁଲକୁ ଆସେ। ତା ହାତରେ ଥାଏ ଗୋଟିଏ ଛୋଟ ପେନସିଲ, ମନରେ ଥାଏ ଅନେକ ପ୍ରଶ୍ନ, ଆଉ ଆଖିରେ ଥାଏ ଅଜଣା ଭବିଷ୍ୟତ। ସେତେବେଳେ ଜଣେ ଗୁରୁ କହନ୍ତି, ଭୟ କରନି, ତୁମେ ପାରିବ। ବନ୍ଧୁମାନେ, ଏହି ତୁମେ ପାରିବ କେବଳ 3ଟି ଶବ୍ଦ ନୁହେଁ, ଏହା ହେଉଛି ଜଣେ ଗୁରୁଙ୍କ ବିଶ୍ୱାସ ଏବଂ ବେଳେବେଳେ ଜଣେ ଛାତ୍ରର ସମଗ୍ର ଜୀବନ ବଦଳାଇବା ପାଇଁ ଏହି ବିଶ୍ୱାସ ହିଁ ଯଥେଷ୍ଟ। ସ୍ଲୋଗାନ। ଛାତ୍ର ଯେତେବେଳେ ନିଜକୁ ହାରିଯାଏ, ଗୁରୁ ସେତେବେଳେ ତା ଭିତରେ ଥିବା ବିଜୟକୁ ଖୋଜି ଆଣନ୍ତି। ଗୁରୁ କେବଳ ଆମକୁ ABC କିମ୍ବା ଅ ଆ ହର୍ଷଇ ଶିଖାନ୍ତି ନାହିଁ, ସେ ଶିଖାନ୍ତି କିପରି ଭୁଲ କରି ପୁଣି ଉଠିବାକୁ ହୁଏ, କିପରି ବିଫଳତାକୁ ସଫଳତାର ପାହାଚ କରିବାକୁ ହୁଏ, କିପରି ଜିତିଲେ ନମ୍ର ରହିବାକୁ ହୁଏ, ଆଉ ହାରିଗଲେ ମଧ୍ୟ ଆଶା ଛାଡ଼ିବାକୁ ହୁଏ ନାହିଁ। ପରୀକ୍ଷାର ମାର୍କ ଭବିଷ୍ୟତର ମୂଲ୍ୟ ନୁହେଁ, ଗୁରୁଙ୍କ ଶିକ୍ଷା ହେଉଛି ଜୀବନର ସତ୍ୟ ସମ୍ପଦ। ଆମେ ହୁଏତ ଦିନେ ବଡ଼ ଅଧିକାରୀ ହେବୁ, ହୁଏତ ଡାକ୍ତର ହେବୁ, ହୁଏତ ଇଞ୍ଜିନିୟର ହେବୁ, ହୁଏତ ବୈଜ୍ଞାନିକ ହେବୁ, କିନ୍ତୁ ଆମର ସଫଳତା ପଛରେ ଯଦି କେହି ନୀରବରେ ଠିଆ ହୋଇଥିବେ, ସେ ହେବେ ଆମର ଗୁରୁ। ଆଶ୍ଚର୍ଯ୍ୟର କଥା ଜାଣନ୍ତି, ଗୁରୁ ଆମକୁ ଉଚ୍ଚତାକୁ ନେଇଯାଆନ୍ତି, କିନ୍ତୁ ନିଜେ ସବୁବେଳେ ପଛରେ ରହିଯାଆନ୍ତି। ଗୁରୁ ଆମ ନାମକୁ ସଫଳତାର ତାଲିକାରେ ଦେଖି ଖୁସି ହୁଅନ୍ତି, କିନ୍ତୁ ନିଜ ନାମ ପାଇଁ କେବେ ଦାବୀ କରନ୍ତି ନାହିଁ। ସେଥିପାଇଁ ଯିଏ ନିଜେ ପଛରେ ରହି ଅନ୍ୟକୁ ଆଗକୁ ବଢ଼ାନ୍ତି, ସେ ହେଉଛନ୍ତି ଗୁରୁ। ଆଜି ଗୁରୁ ଦିବସରେ ମୁଁ କେବଳ ଫୁଲ ଦେଇ ଗୁରୁଙ୍କୁ ସମ୍ମାନ କରିବାକୁ ଚାହେଁନି। ମୁଁ ଚାହେଁ ଗୁରୁ ଯାହା ଶିଖାଇଛନ୍ତି ତାହାକୁ ଆମ ଚରିତ୍ରରେ ଦେଖାଇବା। କାରଣ ଗୁରୁଙ୍କୁ ଧନ୍ୟବାଦ କହିବା ସହଜ, କିନ୍ତୁ ଗୁରୁଙ୍କ ଶିକ୍ଷାକୁ ଜୀବନରେ ପ୍ରମାଣ କରିବା, ସେହି ହେଉଛି ପ୍ରକୃତ ଗୁରୁ ଦକ୍ଷିଣା। ତେଣୁ ଆଜି ଆମେ ଗୋଟିଏ ପ୍ରତିଜ୍ଞା କରିବା। ଆମେ ଭଲ ମଣିଷ ହେବୁ, ସତ୍ୟର ପଥରେ ଚାଲିବୁ, ବିଫଳତାରେ ଭାଙ୍ଗି ପଡ଼ିବୁ ନାହିଁ ଏବଂ ଆମର ପ୍ରତ୍ୟେକ ସଫଳତାରେ ଆମ ଗୁରୁଙ୍କ ଅବଦାନକୁ ମନେ ରଖିବୁ। ଶେଷରେ କେବଳ ଏତିକି କହିବି, ମନ୍ଦିରରେ ଭଗବାନଙ୍କୁ ଖୋଜିବା ପୂର୍ବରୁ ଆମ ଜୀବନକୁ ଗଢ଼ିଥିବା ଗୁରୁଙ୍କୁ ସମ୍ମାନ କରିବା। କାରଣ ଗୁରୁ ହେଉଛନ୍ତି ସେହି ଦୀପ ଯିଏ ନିଜେ ଜଳି ହଜାର ହଜାର ଜୀବନକୁ ଆଲୋକିତ କରନ୍ତି। ଆସନ୍ତୁ ସମସ୍ତେ ମିଶି ଆମ ଗୁରୁଜନଙ୍କ ପାଇଁ ଗୋଟିଏ ଜୋରଦାର ତାଳି ଦେବା। ଗୁରୁଙ୍କ ସମ୍ମାନ ଆମର ପରିଚୟ, ଗୁରୁଙ୍କ ଶିକ୍ଷା ଆମର ଭବିଷ୍ୟତ। ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା। ଜୟ ଗୁରୁ। ଆଶା କରୁଛି ଗୁରୁ ଦିବସର ଓଡ଼ିଆ ଭାଷଣଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ, ଧନ୍ୟବାଦ।